Welcome to my YouTube channel, all of you. ଆଜି ଆମେ +2 ଫାର୍ଷ୍ଟ ଇୟର୍ ଏମ୍ଆଇଏଲ୍ ଓଡ଼ିଆର ସିଲାବସ୍କୁ ଜାଣିବା। ତ ଦେଖ, ପ୍ରଥମ ଏକକରେ କ'ଣ ରହିଛି? ଗଦ୍ୟ ବିଭାଗ ରହିଛି। ପ୍ରଥମ ଗଦ୍ୟ ହେଉଛି ସର୍ଷୁପଦର, ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ଦ୍ୱିତୀୟ ଗଦ୍ୟ ହେଉଛି ଝେଲମ ନଦୀରେ ସନ୍ଧ୍ୟା, ଲେଖକ କୁଞ୍ଜ ବିହାରୀ ଦାସ। 3 ନମ୍ବର ଗଦ୍ୟ ହେଉଛି ମଧୁବାବୁ, ଯାହାର ଲେଖକ ହେଉଛନ୍ତି ଚିନ୍ତାମଣି ଆଚାର୍ଯ୍ୟ। 4 ନମ୍ବରରେ ରହିଛି ସେହି ସ୍ମରଣୀୟ ଦିବସ, ଗାଁ ମଜଲିସ୍, ଲେଖକ ହେଉଛନ୍ତି ହରେକୃଷ୍ଣ ମହତାବ। ଦ୍ୱିତୀୟ ଏକକରେ ରହିଛି ପଦ୍ୟ ବିଭାଗ। ପ୍ରଥମ ହେଉଛି ସାହାଡ଼ା ବୃକ୍ଷ, କବି ହେଉଛନ୍ତି ସାରଳା ଦାସ। ଦ୍ୱିତୀୟରେ ରହିଛି ଶାପ ମୋଚନ, କବି ହେଉଛନ୍ତି ଜଗନ୍ନାଥ ଦାସ। 3 ନମ୍ବରରେ ହିମକାଳ, କବି ହେଉଛନ୍ତି ଦୀନକୃଷ୍ଣ ଦାସ। 4 ନମ୍ବରରେ ରହିଛି ମିତ୍ରତା, କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। 5 ନମ୍ବରରେ ରହିଛି ପୟରେ ପଶୁଛି ଶରଣ, କବି ହେଉଛନ୍ତି ଭୀମ ଭୋଇ। ତୃତୀୟ ଏକକରେ ଦେଖ କ'ଣ ରହିଛି? ଏକାଙ୍କିକା ରହିଛି। ପ୍ରଥମ ହେଉଛି ଅତ୍ୟାଚାରିତା, ଗାଳ୍ପିକ ହେଉଛନ୍ତି ପ୍ରାଣବନ୍ଧୁ କର। 2 ନମ୍ବରରେ ରହିଛି ଭାଲୁ ଉପଦ୍ରବ, ଗାଳ୍ପିକ ବିଜୟ ମିଶ୍ର। 3 ନମ୍ବରରେ ରହିଛି ସୀମିତ ସମ୍ପର୍କ, ଗାଳ୍ପିକ କାର୍ତ୍ତିକ ଚନ୍ଦ୍ର ରଥ। 4 ନମ୍ବର ବା ଚତୁର୍ଥ ଏକକରେ ରହିଛି ବୋଧଜ୍ଞାନ ପରୀକ୍ଷଣ ବିଭାଗ, ଯେଉଁଥିରେ ଗଦ୍ୟାଂଶ ଓ ପଦ୍ୟାଂଶ ରହିଛି। 2 ନମ୍ବରରେ ରହିଛି ସମ୍ବାଦ ଲିଖନ। ପଞ୍ଚମ ଏକକରେ ରହିଛି କ'ଣ? ପ୍ରବନ୍ଧ ଓ ବ୍ୟାକରଣ ବିଭାଗ ରହିଛି। ପ୍ରଥମେ ରହିଛି ପ୍ରବନ୍ଧ, ଦ୍ୱିତୀୟରେ ରହିଛି ପତ୍ର ଲିଖନ ଏବଂ ତୃତୀୟରେ ରହିଛି ବ୍ୟାକରଣ। ଆଜି ଆମେ +2 ଫାର୍ଷ୍ଟ ଇୟର୍ର ଏମ୍ଆଇଏଲ୍ ଓଡ଼ିଆର ସିଲାବସ୍କୁ ଜାଣିଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। Thank you.